ମୁଁ ଶୁଣୁଥିଲି ବିଧାୟକ ମହୋଦୟ ଯେଉଁଭଳି ଭାବରେ କହୁଥିଲେ ଯେ ମୁଁ ଯେତେବେଳେ ଇଲେକ୍ସନ୍ ପ୍ରଚାରରେ ଯାଇଥିଲି ସେତେବେଳେ ତାଙ୍କରି ସବୁ କଥା ଶୁଣିଥିଲି ଏବଂ ସେଥିରେ ହଁ ମାରିଥିଲେ ଏବଂ ଲୋକଙ୍କୁ ଆଶ୍ୱାସନା ଦେଇଥିଲେ ଯେ ତୁମେ ମୋତେ ଜିତାଅ ମୁଁ ତୁମର ଏଇ ଘଟଣା ଦେଖିବି। ଆଶ୍ଚର୍ଯ୍ୟ ଲାଗୁଛି ଯେତେବେଳେ ସରକାର ଏଇ ଯେଉଁ ଘୋଷଣା ଘୋଷଣାରେ ସୀମିତ ରହିବା ଏ ସରକାର ଏବଂ ଯେଉଁଭଳି ଭାବରେ ଇଏ ଯେଉଁ ସରକାର ଯିଏକି ପ୍ରଚାର ସର୍ବସ୍ୱ ସରକାର ପ୍ରଚାର କରିଦେଉଛନ୍ତି ଏବଂ ଭୁଲି ଯାଉଛନ୍ତି ମୋ ସରକାର ଭଳି ଗୋଟେ ଯୋଜନା ଆରମ୍ଭ କଲେ ବା ମୋ ପରିବାର ଆରମ୍ଭ କଲେ ସେଥିରେ ଯଦି ସ୍ଥାନୀୟ ବିଧାୟକ ମନ୍ତ୍ରୀମାନେ ସ୍ଥାନୀୟ ଜନତାଙ୍କର ଦୁଃଖ ଦୁର୍ଦ୍ଦଶା ବୁଝିବେ ନାହିଁ ଆହୁରି ତା ଉପରେ କରଡ଼ା ଉପରେ ପଥର ମାଡ଼ ଭଳି ସେମାନଙ୍କର ପରିବାରକୁ ନିର୍ଯାତନା ଦିଆଯିବ ବାରମ୍ବାର ଯଦି ଏମାନେ ଜନନେତା ହେଲେ ବା ଜନପ୍ରତିନିଧି ହେଲେ ଏମାନେ କାହା ପାଇଁ ପ୍ରତିନିଧି ହେଇଛନ୍ତି କ'ଣ କେବଳ ମୋ ସରକାର ବା ଏ ଯେଉଁ ବିଜେଡି ସରକାର ପାଇଁ କାମ କରିବା ପାଇଁ ବିଜେଡି ଦଳ ପାଇଁ କାମ କରିବା ପାଇଁ ନା ଲୋକଙ୍କ ପାଇଁ କାମ କରିବା ପାଇଁ ଜନତାଙ୍କର କାମ କରିବା ପାଇଁ ଏମାନେ ହେଇଛନ୍ତି ଜନପ୍ରତିନିଧି ଯଦି ଜନପ୍ରତିନିଧି ହେଇଛନ୍ତି ତାହେଲେ ଲୋକଙ୍କର ଦୁଃଖ ଦର୍ଶନ କାହିଁ ବୁଝୁନାହାନ୍ତି। ଆପଣ ଦେଖନ୍ତୁ ସେଇ କେସ୍ ଘଟିଛି ଯେତେବେଳେ ପରିରକ୍ଷା ଘଟଣାରେ ମନ୍ତ୍ରୀ ବାବୁଲି ନାୟକକୁ ଘଣ୍ଟ ଘୋଡ଼ାଉଛନ୍ତି ଏଇ କେସ୍ରେ ସେଇଭଳି ହେଇଛି ସମ୍ବିତ ରାଉତ ଯେଉଁଭଳି ଭାବରେ ବିଧାୟକ ସମ୍ବିତ ରାଉତ ଯେଉଁଭଳି ଭାବରେ ଘଣ୍ଟ ଘୋଡ଼ାଉଛନ୍ତି ସନ୍ତୋଷ ଗୋଟେ ଅଭିଯୁକ୍ତକୁ ଯାହା ନାଁରେ ଏମାନେ ଅଭିଯୋଗ କରୁଛନ୍ତି ତା ପରିବାର ଲୋକ ତାକୁ ସେ ଘଣ୍ଟ ଘୋଡ଼ାଉଛନ୍ତି ପ୍ରତ୍ୟେକ ଘଟଣାରେ। ଆପଣ ଦେଖନ୍ତୁ ଯେଉଁଭଳି ଭାବରେ ମହାଙ୍ଗାରେ ଡବଲ ମର୍ଡର ହେଲା ବିଜେପିର ବରିଷ୍ଠ ନେତାମାନଙ୍କୁ ମାରି ଦିଆଗଲା।